କେଉଁ ମାନଙ୍କ କ୍ଷେତ୍ରରେ ଅଧିକା ଦେଖନ୍ତୁ ଆପଣଙ୍କ ପାଖକୁ ଅନେକ ପେସେଣ୍ଟ ଆସୁଥିବେ ତ ତା ଭିତରେ ମ୍ୟାଡମ୍ ବେଶୀ ଏଜ୍ ଗ୍ରୁପ୍ କୋଉଟା ଦେଖନ୍ତି ମାନେ ଯେଉଁ ମହିଳାମାନଙ୍କ କ୍ଷେତ୍ରରେ କେଉଁ ଏଜ୍ ଗ୍ରୁପ୍ର ଅଧିକା ଆସନ୍ତି ଆପଣଙ୍କ ପାଖକୁ ପେସେଣ୍ଟ ଆଜ୍ ସଚ୍ ଏଜ୍ ଗ୍ରୁପ୍ ମ୍ୟାଟର କରୁନି ଡିପେଣ୍ଡିଂ ତାର ବହୁତ ଗୁଡ଼ାକ ରିସ୍କ ଫ୍ୟାକ୍ଟର ମାନେ କାରଣ ଥାଏ ଯେଉଁମାନଙ୍କର ଅଧିକ ସମ୍ଭାବନା ଥାଏ ସର୍ଭାଇକାଲ୍ କ୍ୟାନ୍ସର ହେବାର ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍ ହେଉଛି ସ୍ମୋକିଂ ଧୂମ୍ରପାନ କରିବାଟା ହେଉଛି ଗୋଟେ ମୋଷ୍ଟ କମନ୍ କଜ୍ ଅଫ୍ ସର୍ଭାଇକାଲ୍ କ୍ୟାନ୍ସର ସେ ଗୋଟେ ହ୍ୟୁମାନ୍ ପାପିଲୋମା ଭାଇରସ୍ କହିକି ଗୋଟେ ଭାଇରସ୍ ଇନ୍ଫେକ୍ସନ୍ ଅଛି ଯେଉଁ ଇନ୍ଫେକ୍ସନ୍ଟା ଯଦି ସ୍ତ୍ରୀ ଲୋକଙ୍କୁ ଆସେ ତା'ର ଚାନ୍ସେସ୍ କି ସେ ଇନ୍ଫେକ୍ସନ୍ଟା ଭଲ ନ ହେଇକି ଦେହରେ ରହିଯିବ ତା'ର ସ୍ମୋକିଂ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ସେ ସ୍ମୋକିଂ ଯେଉଁମାନେ ଅତ୍ୟଧିକ ଟୋବାକୋ ସ୍ମୋକିଂ ଅର୍ ଏନି ଟାଇପ୍ ଅଫ୍ ଟୋବାକୋ ନେଉଛନ୍ତି ସେମାନଙ୍କ ସେ ଭାଇରାଲ୍ ଇନ୍ଫେକ୍ସନ୍ଟା ରହିବ ଆଉ ଯଦି ରହିଲା ମାନେ ସେ କ୍ୟାନ୍ସର୍ ଆଡ଼େ ପ୍ରୋଗ୍ରେସ୍ କରିବ ସୋ ହ୍ୟୁମାନ୍ ପାପିଲୋମା ଭାଇରସ୍ କେମିତି କାହାକୁ ବେଶୀ ଆସିବ ଯାହାର ବେଶୀ ମଲ୍ଟିପଲ୍ ଫାର୍ଷ୍ଟ କଥା ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ ଯଦି ମୋର୍ ଦେନ୍ ୱାନ୍ ସେକ୍ସୁଆଲ୍ ପାର୍ଟନର୍ ଥିବେ ସେକ୍ସୁଆଲ୍ ପାର୍ଟନର୍ ମିନ୍ସ କି ଆପଣ ନଟ୍ ଓନ୍ଲି ଇଣ୍ଟରକୋର୍ସ କହୁଛି ଦିସ୍ ଇଜ୍ ଅଲ୍ ଟାଇପ୍ ଅଫ୍ ସେକ୍ସ ଦାଟ୍ ଇଜ୍ ଆନାଲ୍ ସେକ୍ସ ଓରାଲ୍ ସେକ୍ସ ସୋ ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ ଏଜ୍ ଅଫ୍ ଫାର୍ଷ୍ଟ ସେକ୍ସ ମାନେ ଇଣ୍ଟରକୋର୍ସର ଫାର୍ଷ୍ଟ କେତେ ବର୍ଷ ଆଗକାଳ ସ୍ତ୍ରୀ ଲୋକଙ୍କୁ 15 ବର୍ଷରେ 14 ବର୍ଷରେ ବାହା କରିଦେଉଥିଲେ ସୋ ସେଇଟା ବି ଗୋଟେ ରିସ୍କ ଫ୍ୟାକ୍ଟର ହେଲା ସେକେଣ୍ଡ ହେଉଛି କି ଫାର୍ଷ୍ଟ ଛୁଆ କେବେ ଜନ୍ମ ହେଇଛି ଆପଣଙ୍କ ଫାର୍ଷ୍ଟ ପ୍ରେଗନେନ୍ସି ଡେଲିଭରି କେବେ ହେଇଛି ଠିକ୍ ଅଛି ମାନେ ଏନି ଟାଇପ୍ ଅଫ୍ ଏକ୍ସପୋଜର୍ ଟୁ ଦିସ୍ ଭାଇରସ୍ ଯାହା ବି ଆମେ ଯେତେ ଆମେ ଏକ୍ସପୋଜର୍ କମେଇବା ସେତିକି ୟା ଫିର୍ ଗୋଟେ ସେଫ୍ ଏକ୍ସପୋଜର୍ ନେବା ତାହେଲେ ଆମକୁ ଏ ଭାଇରସ୍ ଇନ୍ଫେକ୍ସନ୍ ହେବନି ତ ଭାବନ୍ତୁ ଗୋଟେ ସୋସାଇଟିରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଯେଉଁ ଏଜ୍ ଗ୍ରୁପ୍ ମ୍ୟାଟର କରୁନି ଯେଉଁ ଲୋକଙ୍କର ଏଇ ଜିନିଷର ଏକ୍ସପୋଜର୍ ଅଧିକ ଅଛି ସେମାନଙ୍କୁ ହେବ ବୁଝୁଛନ୍ତି ସେଇଟା ହେଉଛି ଆଉ ବାକି ଓଭିୟସ୍ଲି ଗୋଟେ ଭାଇରସ୍ ଇନ୍ଫେକ୍ସନ୍ଟା କ୍ୟାନ୍ସର୍କୁ ପ୍ରୋଗ୍ରେସ୍ କରିବା ପାଇଁ ଆକୁ ଟାଇମ୍ ଲାଗେ 10ରୁ 15 ବର୍ଷ ଲାଗେ ଯଦି ଗୋଟେ ଝିଅ 15 ବର୍ଷରେ ଇନ୍ଫେକ୍ସନ୍ ହେଲା ଆଉ ତା'ର ଏ ରିସ୍କ ଫ୍ୟାକ୍ଟର୍ଟା ରହୁଛି ଏସବୁ ରିସ୍କ ଫ୍ୟାକ୍ଟର୍ ରହୁଛି ତାକୁ ଓଭିୟସ୍ଲି ଜଲ୍ଦି କ୍ୟାନ୍ସର୍ ହେବାର ଚାନ୍ସେସ୍ ଅଛି ସୋ ଡିପେଣ୍ଡିଂ କି ଆପଣଙ୍କର କେଉଁ ବୟସରେ ଆଉ କେତେ ଥର ଆପଣଙ୍କୁ ଏଇ ଭାଇରାଲ୍ ଇନ୍ଫେକ୍ସନ୍ ହେଉଛି ଆପଣ ଡିଟେକ୍ସନ୍ ହେଉଛି କି ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣ ଯଦି ଡିଟେକ୍ଟ କରୁଛନ୍ତି ତାର ଟ୍ରିଟମେଣ୍ଟ ଆଗରୁ ନେଉଛନ୍ତି ତ ଏତେ ଦୂରକୁ ଯିବ ହିଁ ନାହିଁ ମ୍ୟାଡମ୍ ଯେମିତି ଆପଣ କହୁଥିଲେ ଯେ ସ୍ମୋକିଂ ତ ସବୁ ମହିଳାମାନେ ସ୍ମୋକିଂ କରୁନାହାନ୍ତି କିନ୍ତୁ ମ୍ୟାମ୍ ୟା ପଛରେ ରୁଟ୍ କଜ୍ ଗୁଡ଼ିକ କ'ଣ ଆମେ ମୁଖ୍ୟତଃ କହିପାରିବା ଇଏ ହେଉଛି ପ୍ରମୁଖ କାରଣ ଏଇ ରୋଗ ପଛରେ ୟାର ପ୍ରମୁଖ କାରଣ ମାନେ 90% ଅଫ୍ କଜ୍ ଇଜ୍ ହ୍ୟୁମାନ୍ ପାପିଲୋମା ଭାଇରସ୍ ଠିକ୍ ଅଛି ଏଇଟା ଗୋଟେ ପ୍ରକାର ଡିଏନ୍ଏ ଭାଇରସ୍ଟା ସର୍କୁଲାର୍ ଡିଏନ୍ଏ ଭାଇରସ୍ ସେଇଟା ତା'ର ମେଥଡ୍ ଅଫ୍ ଟ୍ରାନ୍ସମିସନ୍ ହେଉଛି ଖାଲି ଯେତେବେଳକୁ ମ୍ୟୁକୋସା ମାନେ ଯେମିତି ପାଟିର କିମ୍ବା ଆମର ଯେଉଁ ଭାଜାଇନା ଥାଉଛି ଏନି ମ୍ୟୁକୋସା ୟା ଫିର୍ ଆନସ୍ର ଡାଇରେକ୍ଟ କଣ୍ଟାକ୍ଟ ଆସିଲା ଦାଟ୍ ଇଜ୍ ଦ ଓନ୍ଲି ରୁଟ୍ ଅଫ୍ ଟ୍ରାନ୍ସମିସନ୍ ଅଫ୍ ଭାଇରସ୍ ତ ଏଇ ଯେତେବେଳକୁ ଏଇ ଭାଇରସ୍ଟା ଆପଣଙ୍କୁ ଆସି ଇନଫେକ୍ଟ କରିବ ସିଏ 90% କେସ୍ରେ 2 ବର୍ଷ ଭିତରେ ଅଲରେଡ଼ି ଆପଣଙ୍କ ଭାଇରାଲ୍ ଇନ୍ଫେକ୍ସନ୍ ଠିକ୍ ହେଇଯିବା କଥା ଆପେ ଆପେ ସେ ଯେମିତି ଆମକୁ କୋଭିଡ଼୍ ହେଲା ଆମକୁ ଠିକ୍ ହେଉଛି ଏନି ଟାଇପ୍ ଅଫ୍ ଭାଇରାଲ୍ ଇନ୍ଫେକ୍ସନ୍ ହେଲା ଠିକ୍ ହେଇଯାଉଛି କିନ୍ତୁ କିଛି ଜଣଙ୍କର ଯେମିତି ଯେଉଁମାନଙ୍କ ଇମ୍ୟୁନିଟି କମ୍ ଥାଏ ଯେମିତି ଯେଉଁମାନଙ୍କର କିଛି ଅଟୋଇମ୍ୟୁନ୍ ଡିଜିଜ୍ HIV କିମ୍ବା ବ୍ଲଡ଼୍ କ୍ୟାନ୍ସର୍ କିମ୍ବା ଅନ୍ୟ କିଛି କ୍ୟାନ୍ସର୍ ଯେଉଁ ଯୋଗୁଁ ସେମାନେ କିମୋଥେରାପି ଇମ୍ୟୁନୋଥେରାପି ନେଉଛନ୍ତି କିମ୍ବା ସେଇ ସ୍ତରର ଲୋକ ଯେଉଁମାନଙ୍କର ବହୁତ ଖାଉନାହାନ୍ତି ମାଲନ୍ୟୁଟ୍ରିସନ୍ ଅତ୍ୟଧିକ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଲୋକ ଯେଉଁମାନଙ୍କର ନ୍ୟୁଟ୍ରିସନ୍ ପ୍ରପର୍ ରହୁନି ସେମାନଙ୍କର ଇମ୍ୟୁନିଟି ବହୁତ କମ୍ ଥାଏ ତ ସେଇମାନଙ୍କର ଏଇ ପ୍ରକାର ଇନ୍ଫେକ୍ସନ୍ଟା ଠିକ୍ ହୁଏନି ସେଇଟା ରହିଯାଏ ତ ରହିଗଲେ ଏଇ ଜିନିଷ ହିଁ କିଛି ଦିନ ପରେ ଆପଣଙ୍କର ପ୍ରି ମାଲିଗ୍ନାଣ୍ଟ ଷ୍ଟେଜ୍ ମାନେ କ୍ୟାନ୍ସର୍ ହେବା ଆଗରୁ ବହୁତ ଗୁଡ଼ା ଷ୍ଟେପ୍ସ ଥାଏ ତ ସେଗୁଡ଼ାକ ଡେଭଲପ୍ କରେ ଆଉ ଯଦି ଆମେ ସେଟାକୁ ଟ୍ରିଟମେଣ୍ଟ କରିବାନି ଦେଖିବାନି ଡାଇଗ୍ନୋସିସ୍ କରିବାନି ଦାଟ୍ ୱିଲ୍ ଲିଡ୍ ଅନ୍ ଟୁ ସର୍ଭାଇକାଲ୍ କ୍ୟାନ୍ସର୍